ଭାରତୀୟ ସମାଜର ଗୋଟେ ସାଂସ୍କୃତିକ ମନ୍ଥନ ଏଠି ହେଲା ଏବଂ ସେହି ସାଂସ୍କୃତିକ ମନ୍ଥନରୁ ଯେଉଁ ସୁଧା ନିଷ୍କାସିତ ହେଲା, ଯେଉଁ ସୁଧା ବାହାରିଲା, ସେହି ସୁଧା ପାନ ବିଶ୍ୱବିଦ୍ୟାଳୟର ସମସ୍ତ ପରିବାର କଲେ ଏବଂ ଗୋଟେ ନୂଆ ଚେତନା ତାଙ୍କ ମଧ୍ୟରେ ଜାଗ୍ରତ ହେଲା ଏବଂ ମସ୍ତିଷ୍କରେ ନୂଆ ନୂଆ ଯେଉଁ କୋଷିକା ଅଛି ସେ କୋଷିକା ଗୁଡ଼ା ବି ଜାଗ୍ରତ ହେଲେ। ଆରେ ଆଦିବାସୀ ସଂସ୍କୃତି ଏଇ ଜିନିଷ ଅଛି, ଆଦିବାସୀ ସଂସ୍କୃତି ହିଁ ଏ ଭାରତୀୟ ସମାଜର ବା ମାନବ ସଂସ୍କୃତିର ହେଉଛି ପିଲର। ଆଦିବାସୀ ସଂସ୍କୃତି ରହିଲେ ମାନବ ସଂସ୍କୃତି ରହିବ। ଏହି ନିର୍ଯାସଟା ଆମେ ପ୍ରାପ୍ତ କଲୁ ଏବଂ ଯେଉଁ ଗବେଷଣାତ୍ମକ ତଥ୍ୟ ଏବଂ ବିବେଚନା ଶୋଧ ପରକ ଯେଉଁ ବିବେଚନା ଆମେ ଏଠି ପ୍ରାପ୍ତ କଲୁ ତାଦ୍ୱାରା ଏ ୟୁନିଭର୍ସିଟି ଏବଂ ଆମେମାନେ ୟୁନିଭର୍ସିଟି ସମ୍ପୂର୍ଣ୍ଣ ଭାବରେ ଏହି ସଂଗୋଷ୍ଠୀର ସମାପନରେ ସନ୍ତୁଷ୍ଟ। ଇଂରେଜମାନେ ଭାରତର ସଭ୍ୟତାକୁ ନଷ୍ଟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ ଏବଂ ଆଜି ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ତାର ପ୍ରତିକାର ହୋଇପାରିନଥିଲା। ଏ ଦୁଇଦିନିଆ ଯେଉଁ ସେମିନାର ହୋଇଛି ମୁଖ୍ୟତଃ ଜନଜାତି ସମାଜ ଆଉ ହିନ୍ଦୁ ସମାଜ ଏକ ହିଁ ସମାଜ, ଇଏ ଭାରତୀୟ ସମାଜ ହେ ଆଉ ଇଏ ଭିତରେ ଇଂରେଜ ଯେଉଁ ତାର ବିରୋଧରେ ରିସର୍ଚ୍ଚ ମାଧ୍ୟମରେ ଯାହା ବିଭେଦ କରିବା ପାଇଁ ତିଆରି କରିଛି ତାହାକୁ ସମାଧାନ କରିବା ପାଇଁ ଇଏ ଦୁଇଦିନିଆ ପ୍ରୋଗ୍ରାମ ହିଁ ପ୍ରକୃତ ଯଥାର୍ଥ। ଇଏ ହିଁ ଏ ରିସର୍ଚ୍ଚର ସତ୍ୟତା ଯେଉଁ ସାମ୍ନାକୁ ଆସିବ ଏବଂ ଯେଉଁମାନେ ଆଜି ଭାରତୀୟ ସମାଜକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି ତାହା ବନ୍ଦ ହେବ। ଆଉ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଅମୃତ କାର୍ଡରେ ଆଜି ଦେଶକୁ ଯେଉଁ ଦିଗରେ ନେଉଛନ୍ତି ହିନ୍ଦୁ ସମାଜ ଆଉ ଭାରତୀୟ ସମାଜକୁ ତାହା ଯଥାର୍ଥ ସାରା ପୃଥିବୀବାସୀ ପାଖକୁ ପହଞ୍ଚିବ।